ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କରିବି ମୁଁ ଚିଙ୍ଗୁଡ଼ି ଆଳୁର ଗୋଟେ ରେସିପି। ଦେଖିବା ଚାଲନ୍ତୁ ମୁଁ କେମିତି କରୁଛି। ଯଦି ଆପଣମାନଙ୍କୁ ସେ ରେସିପିଟି ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲ। ଏଇଠି ମୁଁ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ନେଇ ଗୋଟେ ପ୍ଲେଟ୍ରେ ରଖିଛି। ଚିଙ୍ଗୁଡ଼ିକୁ ଭଲସେ ପାଣିରେ ଧୋଇ ନେଇ ମୁଁ ଗୋଟେ ପ୍ଲେଟ୍ରେ ରଖିଛି। ଏଇଠି ମୁଁ ପ୍ଲେଟ୍ରେ ରଖିନେଇ ଏବେ ଏଇଥିରେ କିଛି ଗୁଣ୍ଡ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲକୁ ପକେଇ ନେଇ ଏଇଟାକୁ ଭଲସେ ମିକ୍ସ କରିନେମା। ମିକ୍ସ କରିସାରିବା ପରେ ଏହାକୁ 5 ମିନିଟ୍ ଆମେ ରଖିନେମା ଘୋଡ଼େଇ। ଗ୍ୟାସ୍ ଲଗେଇ ମୁଁ ଏଇଠି କଢ଼େଇଟି ବସେଇ ନେଲି। ଏହାପରେ ମୁଁ ସୋରିଷ ତେଲକୁ ନେଲି ପକେଇ। ଚିଙ୍ଗୁଡ଼ିଟି ପକେଇ ଦେଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ଏଇଠି ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେଲି। ଟମାଟୋକୁ ଏଇଠି ମୁଁ କାଟି ଗ୍ରାଇଣ୍ଡ କରି ନେଇଛି ପୁରା ସ୍ମୁଥ୍ କରି। କିଛି ଆଳୁ ମୁଁ ଏଇଠି କାଟି ରଖିଥିଲି। ଏହାକୁ ସୋରିଷ ତେଲରେ ଭାଜି ଏଇଟାକୁ ମୁଁ କାଢ଼ି ନେଲି। କଢ଼େଇରେ କିଛି ସୋରିଷ ତେଲ ପକେଇ, ତେଲଟି ଫୁଟି ସାରିବା ପରେ ସେଥିରେ କିଛି ଜିରା, ତେଜପତ୍ର, ବଡ଼ ଇଲେଇଚି ଆଉ କିଛି ଗୁଜୁରାତି ଆଉ ଲବଙ୍ଗ ପକେଇ ସେଇଟାକୁ ଭଲସେ ଭାଜି। ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ଦେଉଛି। ଏବେ ଆମେ ଏଥିରେ କଟା ହେଇ ରଖିଥିବା ପିଆଜକୁ ପକେଇ ନେବା ଆଉ ଏହା ସହିତ ମିଶେଇକି ଭଲସେ ଭଜା କରିବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଟାକୁ ଆମେ ଭଲସେ ଭାଜିବା। ଦେଖନ୍ତୁ, ଏବେ ଟିକେ ଟିକେ କଲର୍ ଆସିଲାଣି। ଏବେ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଇଥିରେ ଆମେ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇ ଏଇଟାକୁ ଆମେ ଭଲସେ ଭାଜି ନେବା। ଭାଜିବା ପରେ ଅଦା ରସୁଣ ପେଷ୍ଟର ସ୍ମେଲଟା ଚାଲିଗଲା। ମୁଁ କିଛି ଲୁଣ ଆଉ ଗୁଣ୍ଡ ମସଲା ନେଇ ନେଇଛି। ଏବେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଯେତିକି ଆପଣଙ୍କୁ ରାଗ ଦରକାର, ଲୁଣ ଦରକାର, ସେତିକି ଲଙ୍କା ଗୁଣ୍ଡ ଆଉ ଲୁଣ ଗୁଣ୍ଡ ଦେଇଦେବେ। ଏବେ ଏଥିରେ ମୁଁ ଗୋଟେ ଚିକେନ୍ ମସଲାକୁ ପକାଇ ନେଉଛି। ଏହାପରେ ମୁଁ ଭାଜି ରଖିଥିବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଉଛି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଆଭେଲେବଲ୍ ଅଛି, ତାହେଲେ ନିହାତି ଗୋଟିଏ ମ୍ୟାଗି ମସଲା ପକାଇବେ, ଯାହାଦ୍ୱାରା ଏହି ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସେ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଦେଲା ପରେ ଏଇଟାକୁ ଆମେ ଟିକେ କଷି ନେବା। କସ୍ତୁରୀ ମେଥିକୁ ଦେଇ ଭଲସେ କଷି ନେଇଛି। ଏହାଦ୍ୱାରା ସ୍ମେଲଟି ବି ବହୁତ ବଢ଼ିଆ ଆସେ। ଏବେ ଏଇଥିରେ ମୁଁ ବାଟି ରଖିଥିବା ଟମାଟୋକୁ ଦେଇ ଦେଇଛି। ଟମାଟୋକୁ ଦେଇସାରିବା ପରେ ମସଲାକୁ ଆଉ ଟମାଟୋକୁ ଭଲସେ କଷି ନେମା, ଯାହାଦ୍ୱାରା ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏଇଟାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଇଠି ହେଇଯିବା ପରେ ଏଇଟାକୁ ମୁଁ କାଢ଼ି ସେଥିରେ ତିନୋଟି କଞ୍ଚା ଲଙ୍କାକୁ ଦେଇଛି। ଏହାଦ୍ୱାରା ଏହା ଟେଷ୍ଟଟି ବହୁତ ବଢ଼ିଆ ଆସେ। ଏବେ ଏଇଟାକୁ ଆମେ ଭଲସେ ଘାଣ୍ଟି ନେଇ ସେଇଥିରେ ଆଳୁକୁ ଦେଇନେମା। ଆଳୁକୁ ଦେଇ ଭଲସେ କଷି ନେମା। କଷି ସାରି 2 ମିନିଟ୍ ଛାଡ଼ିଦେବା। ଆଳୁ ଏବେ ଭଲସେ କଷି ହେଇଯାଇଛି। ଏଥିରେ ଆମେ ଚିଙ୍ଗୁଡ଼ିକି ଦେଇନେମା। ଚିଙ୍ଗୁଡ଼ିକୁ ଆଉ ଆଳୁକୁ ଭଲସେ କଷି ନେମା। କଷି ସାରିବା ପରେ ଏଥିରେ ଆମେ କିଛି ଗରମ ପାଣି କରି ନେଇ ପକେଇ ନେମା। ଆମକୁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେବା, ଯାହାଦ୍ୱାରା ତରକାରୀଟି ଆମର ଗ୍ରେଭି ହେଇ ରହିବ, ପାଣିଚିଆ ହେବନି ଜମାରୁ। ତରକାରୀଟି ଫୁଟି ସାରିବା ପରେ ଆମେ ସେଥିରେ କିଛି ଗରମ ମସଲା ଦେବେ। ଗରମ ମସଲା ଲାଷ୍ଟରେ ହିଁ ଦେବେ, ଯାହାଦ୍ୱାରା ତରକାରୀର ସ୍ମେଲଟା ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଏଇଠି ଆମ ତରକାରୀ ଏବେ ହେଇନେଇଛି। ମୁଁ ଏଇଟାକୁ ବାଉଲରେ କାଢ଼ି ନେଇଛି। ଏବେ ପରୀକୁ ନେଇ ଚିଙ୍ଗୁଡ଼ି ତରକାରୀ ଦେଇଛି ଖାଇବା ପାଇଁ। ପରୀ ଖାଇକି କହୁଛି, ହେଇଛି ଟେଷ୍ଟି ଟେଷ୍ଟି। ଯଦି ଆପଣମାନଙ୍କୁ ବି ମୋର ଏହି ରେସିପିଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ।